ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମୋହିନୀ ପ୍ରୟୋଗ କହିବି, ଯେଉଁ ମୋହିନୀ ପ୍ରୟୋଗ ଆପଣମାନେ ଅତି ସହଜରେ ନିଜେ କରିପାରିବେ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ନିଜେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ଶିଖିବାକୁ ଚାହୁଁଥାନ୍ତି, ନିଜେ କରିବାକୁ ଚାହୁଁଥାନ୍ତି, କିନ୍ତୁ ସେମାନେ ସଠିକ୍ ପ୍ରଣାଳୀ ଜାଣିପାରନ୍ତି ନାହିଁ। ସଠିକ୍ ଦିନ ସଠିକ୍ ବାରରେ ସେମାନେ ସେଇ ଜିନିଷଟିକୁ କରିପାରନ୍ତି ନାହିଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି, ଏମିତି ଗୋଟିଏ ପ୍ରୟୋଗ କହୁଛି, ଏମିତି ଗୋଟିଏ ଉପାୟ ସହିତ ନୀତି ନିୟମ କହୁଛି, ଯାହା ଆପଣ ଅତି ସହଜରେ କରିପାରିବେ। ଏହି ମୋହିନୀ ତନ୍ତ୍ରଟି ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଯାହା ଉପରେ ପ୍ରୟୋଗ କରିଦେବେ, ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କଠାରେ ଗୁଲାମ ହୋଇକି ରହିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିକି ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମୋହିନୀ ବିଦ୍ୟାଟି ଶିଖେଇ ଦେଉଛି, ଜଣେଇ ଦେଉଛି। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅନେକ କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିକି ଜଣାଉଛି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଭିଡ଼ିଓଟି ଅତି ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖିବା ସହ ଆମ ଭିଡ଼ିଓଟିକୁ ମଧ୍ୟ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଲାଇକ୍ ସଂଖ୍ୟା କମିଯାଉଛି। ତ ଦୟାକରି ଆପଣମାନେ ଦେଖୁଛନ୍ତି ଅଧିକ ଲୋକ, ଲାଇକ୍ କରୁଛନ୍ତି କମ୍ ଲୋକ, ତ ଦୟାକରି ସମସ୍ତେ ଲାଇକ୍ କରି ନିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ ବା ଉତ୍ସାହ ବଢ଼େଇଥାଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ତନ୍ତ୍ର ବିଷୟରେ କହିବି, ତାହା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣନ୍ତୁ, ଶିଖନ୍ତୁ ଏବଂ ଏହାକୁ ପ୍ରୟୋଗ କରନ୍ତୁ। ତା ସହିତ ଆପଣମାନେ ଯଦି କରିପାରିବେ ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ସୁବିଧା ରହିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ସୁବିଧା ବିଷୟରେ ମଧ୍ୟ ଜାଣିପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ କହିଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଏରଣ୍ଡ ଜଡ଼ା ଗଛ କୁହାଯାଏ। ଏହି ଜଡ଼ା ଗଛରୁ ଜଡ଼ା ତେଲ ମଧ୍ୟ ତିଆରି ହୋଇଥାଏ। ତାହାରି ମଞ୍ଜିଠାରୁ ତେଲ ମଧ୍ୟ ରନ୍ଧନ ପ୍ରକ୍ରିୟାରେ ଯେଉଁଟାକି ତେଲ ମଧ୍ୟ ବାହାର କରନ୍ତି ଏବଂ ସେଇ ତେଲଟି ନିଜେ ଚୁଟିରେ ମଧ୍ୟ ଲଗାନ୍ତି, ଦେହରେ ମଧ୍ୟ ଲଗାନ୍ତି। କିନ୍ତୁ ଆପଣ କରିବେ କ'ଣ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଗଛଟିକୁ ପୂଜାବିଧି କରିବେ। କେଉଁଦିନ କରିବେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ, ଶନିବାର ଦିନ ସନ୍ଧ୍ୟାରେ। ଦେଖନ୍ତୁ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ସେଇଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ତ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ସେସବୁ ନୀତି ନିୟମଟି ଜାଣିନାହାନ୍ତି, କେମିତି ପୂଜାବିଧି କରିବେ ଗଛଟିକୁ, ତାହାର ନୀତି ନିୟମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଅଛି, ଯେଉଁ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ସମ୍ପୂର୍ଣ୍ଣ ନିୟମାବଳୀଟି, ଗଛଟିକୁ କେମିତି ନିମନ୍ତ୍ରଣ କରିବେ, ପୂଜାବିଧି କରିବେ, ସେ ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ଅଛି, ଯାହା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମଧ୍ୟ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପାଇପାରିବେ। ତା ସହିତ I ବଟନରେ ମଧ୍ୟ ଆପଣ ଦେଖିପାରୁଥିବେ, ଉପରେ ଯେଉଁ I ବଟନଟି ଶୋ ହେଉଛି। ପୂଜାବିଧି କରିବେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ଶନିବାର ସନ୍ଧ୍ୟା ସମୟରେ। ତାହାପରେ ଆପଣ ସେହି ଗଛର ଚେରଟିକୁ ଆଣିବେ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ତାହାପରେ ଆଣି ପକାଇବେ। ତାହାପରେ ଆପଣ ସେଇ ଚେରଟିକୁ କ'ଣ କରିବେ? ଯେଉଁଟାକି ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। କଞ୍ଚାଳିଆ ଥିବ ତ ତାକୁ ଛେଞ୍ଚି ଦେବେ ଏବଂ ତାକୁ ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ, କିଛି ଦିନ ଗଲା ପରେ, ଗୋଟେ ସପ୍ତାହ ଗଲା ପରେ, ପୁଣି ଗୋଟେ ରବିବାର ଦିନ କ'ଣ କରିବେ? ସେଇ ଯେଉଁ ଶୁଖି ଯାଇଥିବ ସେଇ ଚେରଟିକୁ ଜାଳିକି ପାଉଁଶ କରିଦେବେ। ତାହାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମୋହିନୀ ଔଷଧ। ଭାବୁଥିବେ, ଏରଣ୍ଡ ଜଡ଼ା ଗଛରୁ କ'ଣ ମୋହିନୀ ତିଆରି ହେବ? ହଁ, ଦେଖନ୍ତୁ, ଆପଣ ଯଦି ନୀତି ନିୟମ ଅନୁସାରେ ଦିନ ତିଥି ନକ୍ଷତ୍ର ଅନୁସାରେ ଯଦି ଆଣିବେ, ତାହେଲେ ଆପଣଙ୍କ କାମ 100% ହେବ। ସେଇ ପାଉଁଶଟି ଯାହାକୁ ମଧ୍ୟ ଲଗେଇ ଦେବେ, ସେ ଆପଣଙ୍କ ଗୁଲାମ ହୋଇ ରହିବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ଯଦି କରିପାରିବେ ନାହିଁ, କ'ଣ ସବୁ ସୁବିଧା ରହିଛି। ଆପଣମାନେ ଚାହିଁଲେ ଆମଠାରୁ ଅନେକ ପ୍ରକାର ତାବିଜ ନେଇପାରିବେ। ସେଇ ତାବିଜ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେମିତି ପାଇବେ, କ'ଣ ସବୁ କାମ କରୁଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଆପଣଙ୍କୁ ପୁଷ୍ୟ ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶଣ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ତାବିଜ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।